ଘର ସାରା କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। କେହି ବି ବିଶ୍ୱାସ କରୁନଥିଲେ କିଛି ସମୟ ପୂର୍ବରୁ ଚଳଚଞ୍ଚଳ ହସୁଥିବା ଲୋକଟା ଏଇ ମାତ୍ର ଚାଲିଯିବ ବୋଲି। କିଛି ସମୟ ଆଗରୁ ନିଜ ହାତରେ ରୋଷେଇ କରିଥିଲେ। ପତ୍ନୀ ନୀଳିମା ଦେବୀ ବାରଣ କଲେ ବି ଜୋର କରି ରୋଷେଇ ଘରେ ପଶିଥିଲେ ନୀଳମାଧବ ବାବୁ। କହିଲେ, ଏ ନୀଳିମା, ସବୁବେଳେ ତ ତମେ 6 ତିଅଣ 9 ଭଜା କରି ଆମକୁ ଖାଇବାକୁ ଦେଉଛ, ହେଲେ ଏଇ ଲକଡାଉନରେ ମୋତେ ଥରେ ରୋଷେଇ କରିବାର ସୁଯୋଗ ଦିଅ। ଦେଖ ତମ ସ୍ୱାମୀ କେତେ ସୁନ୍ଦର ରୋଷେଇ ଜାଣିଛନ୍ତି। ଆରେ ଥରେ ଖାଇଲେ ପାଟିରୁ ଛାଡ଼ିବନି ମ। ସତକୁ ସତ ଭାତ, ଡାଲମା ଆଉ ଆଳୁ ପୋଟଳ ଭଜା ପ୍ରସ୍ତୁତ କଲେ। ବାহ, କି ଟେଷ୍ଟି! ସ୍ତ୍ରୀ ନୀଳିମା ବି ଆଶ୍ଚର୍ଯ୍ୟ ହେଲେ। କହିଲେ, ସତରେ ତମେ ଏତେ ସୁନ୍ଦର ରୋଷେଇ କରିପାର ବୋଲି ମୁଁ ବିଶ୍ୱାସ କରିନଥିଲି। କାଲିଠାରୁ ଲକଡାଉନ ସରିବା ପର୍ଯ୍ୟନ୍ତ ମୋର ଛୁଟି, ତମେ ହିଁ ରୋଷେଇ ଘରେ ରୋଷେଇ କରିବ। ହସି ହସି ନୀଳମାଧବ ବାବୁ କହୁଥିଲେ, ବୁଝିଲ ନୀଳିମା, ମୁଁ ଠାକୁରଙ୍କୁ ଡାକୁଛି ଆର ଜନ୍ମରେ ତମେ ମୋର ସ୍ୱାମୀ ଆଉ ମୁଁ ତମର ସ୍ତ୍ରୀ ହେଇ ଜନ୍ମ ହେବାକୁ। ଏ ଜନ୍ମର ତମର ଋଣ ମୁଁ ଆର ଜନ୍ମରେ ରୋଷେଇ କରି ସୁଝିଦେବି। ବାସ୍, ଗୋଟେ ହସର ହିଲ୍ଲୋଳ ଖେଳିଗଲା। ହସି ହସି ନୀଳମାଧବ କହିଲେ, ରୁହ ନୀଳିମା, ମୁଁ ବିଜୟଙ୍କୁ ଫୋନ୍ ଲଗାଉଛି, ତାକୁ ଏ ସରପ୍ରାଇଜଟା ଜଣେଇ ଦିଏ। ସେ ଜାଣୁ ଆଉ ବୋହୂ ବି ଜାଣୁ ମୁଁ କେତେ ଭଲ ରୋଷେଇ କରିପାରେ। ପୁଅ ବିଜନକୁ ଫୋନ୍ ଲଗାଇ ତା ସହ କଥା ହେଲେ। ପୁଅ ବିଜନ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର, ବୋହୂ ବି ଚାକିରି କରିଛି। ପୁଅ ବୋହୂ ଆଉ 2 ବର୍ଷର ନାତିଟୁକା ଆମେରିକାରେ ରହନ୍ତି। କରୋନା ପାଇଁ ସେଠି ବି ଲକଡାଉନ୍, ସେମାନେ ବି ଘର ଭିତରେ ବନ୍ଦୀ। କିଛି ସମୟ ବାପ ପୁଅ ବୋହୂ ମାଆଙ୍କ ମଧ୍ୟରେ ବାର୍ତ୍ତାଳାପ ସରିଲା ପରେ ଫୋନ୍ କାଟି ଲଞ୍ଚ କଲେ ସ୍ୱାମୀ ସ୍ତ୍ରୀ। ଲଞ୍ଚ ସାରି ଟିକେ ବିଶ୍ରାମ ନେବାକୁ ଗଲାବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ନୀଳମାଧବ ବାବୁ। ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଲା, ଦେହରୁ ଗମ ଗମ ଝାଳ ବୋହିଗଲା। ବ୍ୟସ୍ତ ହୋଇପଡ଼ିଲେ ସ୍ତ୍ରୀ ନୀଳିମା। ପାଖ ପଡ଼ୋଶୀଙ୍କୁ ଡାକି ଆମ୍ବୁଲାନ୍ସ ଡକାଇ ହସ୍ପିଟାଲ ନେଲା ବେଳକୁ ହସ୍ପିଟାଲ ଗେଟ୍ ପାଖରେ ପ୍ରାଣବାୟୁ ଉଡ଼ିଗଲା ନୀଳମାଧବ ବାବୁଙ୍କର। ସ୍ତ୍ରୀ ନୀଳିମା ସ୍ୱାମୀଙ୍କ ଛାତି ଉପରେ ମୁଣ୍ଡ କଚାଡ଼ି କାନ୍ଦୁଥିଲେ। ଏଇମାତ୍ର କିଛି ସମୟ ପୂର୍ବରୁ ହସ ଖୁସିର ଆକାଶଟା ଦୁଃଖର ଧୂଆଁରେ ଆଚ୍ଛାଦିତ ହୋଇଗଲା। ପୁଅ ବିଜନକୁ ଫୋନ୍ କଲା। ବାପାଙ୍କ କଥା ଶୁଣି ସେ ଭୋ ଭୋଇ କାନ୍ଦିଲା। କିଛି ସମୟ ପୂର୍ବରୁ ସେ ବାପାଙ୍କ ସହ ଖୁସି ସେୟାର କରିଥିଲା। ଲକଡାଉନ ପରେ ଆମେରିକାରୁ ଘରକୁ ଆସିବ ବୋଲି କଥା ବି ଦେଇଥିଲା। ଆସିଲେ ବାପାଙ୍କ ହାତ ରନ୍ଧା ଖାଇବ ବୋଲି କହିବି ଥିଲା। ହେଲେ ଭଗବାନଙ୍କର ଏଇ ନିଷ୍ପତ୍ତି। ଭିଡ଼ିଓ କଲ୍ରେ ଶେଷ ଥର ପାଇଁ ବାପାଙ୍କୁ ଦର୍ଶନ କଲା ବିଜନ। ଗୋଟିଏ ବୋଲି ପୁଅ ବିଜନ ମଲାବେଳେ ସେ ହିଁ ଜନ୍ମ କଲା ବାପାଙ୍କ ମୁହଁରେ ନିଆଁ ଟିକେ ଦେଇଥାନ୍ତା, ହେଲେ ସେ ସୌଭାଗ୍ୟ ତା ଭାଗ୍ୟରେ ନାହିଁ। ନୀଳମାଧବଙ୍କ କୋକେଇ ସଜଡ଼ା ଚାଲିଛି ଘର ଅଗଣାରେ। ପାଖ ପଡ଼ୋଶୀମାନେ ଅନ୍ତ୍ୟେଷ୍ଟିକ୍ରିୟା କରିବା ଲାଗି ଲାଗି ପଡ଼ିଛନ୍ତି। ଲକଡାଉନ ପାଇଁ ସରକାରଙ୍କ ନିୟମ ମାତ୍ର 20 ଜଣ ହିଁ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇପାରିବେ। ହେଲେ ଗୋଟେ ଚିନ୍ତା, ମୁଖାଗ୍ନି ଦେବ କିଏ? ହେଲେ ହେଲେ କିଏ? ଧାଇଁ ଆସି ଛାତି ଫଟେଇ କାନ୍ଦୁଛି ନୀଳମାଧବଙ୍କ ମୁଣ୍ଡ ପାଖରେ। ଓ, ଇଏ ସେଇ ହରିଆ, ଯାହାକୁ ପିଲାବେଳୁ ରାସ୍ତା କଡ଼ରୁ ପାଇଥିଲେ ନୀଳମାଧବ ବାବୁ। କେହି ନୃଶଂସ ବାପା ମା ତାକୁ ଜନ୍ମ କରି ଫୋପାଡ଼ି ଦେଇଥିଲେ। ଅଫିସ ଗଲାବେଳେ ରାସ୍ତା କଡ଼ର ବୁଦାମୂଳେ ତା କୁଆଁ କୁଆଁ କାନ୍ଦଣା ଶୁଣି ନୀଳମାଧବ ତାକୁ ଘରେ ଆଣି ପାଳିଥିଲେ। ପାଳିପୋଷି 10 ବର୍ଷର କଲା ପରେ ଜନ୍ମ ହେଲା ବିଜନ। ଧୀରେ ଧୀରେ ଜନ୍ମ କଲା ପୁଅ ପ୍ରତି ସବୁ ସ୍ନେହ, ମମତା ଆଉ ଲୋଭ ଅଜାଡ଼ି ହୋଇପଡ଼ିଲା ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର। ଅଦରକାରୀ ବସ୍ତୁ ଭଳି ଅପାଙ୍କ୍ତ ହୋଇଗଲା ହରିଆ। ତାକୁ ଆଡ଼ ଆଖିରେ ଆଉ ଚାହିଁଲେନି ଏମାନେ। ଚାକରଠୁ ବି ଆହୁରି ହୀନ ଦୃଷ୍ଟିରେ ଦେଖିଲେ ତାକୁ। ଶେଷରେ ଘର ଛାଡ଼ି ଚାଲିଗଲା ହରିଆ। ସେବେଠାରୁ ଆଉ ତାର କିଛି ଖୋଜ ଖବର ନଥିଲା। ଆଜି କିନ୍ତୁ ନୀଳମାଧବଙ୍କ ମୃତ୍ୟୁ ଖବର ପାଇ ଧାଇଁ ଆସିଛି ଆଉ କାନ୍ଦି କାନ୍ଦି କହୁଛି, ମା, ଜୀବନରେ ମୋ ବାପା କିଏ, ମୋ ମା କିଏ, ମୁଁ ତାଙ୍କୁ ଦେଖିନି କି ଜାଣିନି। ତମେ ଆଉ ବାବା ମୋତେ ପାଳିପୋଷି ବଡ଼ କରିଛ, ପୁଅ ଭଳି ସ୍ନେହ କରିଛ। ତମମାନଙ୍କ ସ୍ନେହରେ ମୁଁ ମୋ ଜନ୍ମ ପରିଚୟ ଭୁଲି ଯାଇଛି। ମୋର ଶେଷ ଅନୁରୋଧ, ବାବାଙ୍କୁ ମୁଖାଗ୍ନି ଦେବାର ଅନୁମତି ଟିକକ ଦିଅ। ଜୀବନରେ ଆଉ କିଛି ଖୋଜୁନି, ତାଙ୍କ ମୁହଁରେ ନିଆଁ ଟିକେ ଦେଲେ ମୋ ଜନ୍ମ ସାର୍ଥକ ହେବ, ମୁଁ ମୋର ସବୁତକ ଋଣ ଶୁଝିପାରିବି। ମନା କର ମା, ମୁଁ ତମକୁ ହାତ ଛୁଟି ଦେହୁରା ହେଉଛି, ଏତିକି ଅନୁମତି ଦିଅ, ଏତିକି ଅନୁମତି। କାନ୍ଦି କାନ୍ଦି ନୀଳିମାଙ୍କ ଆଖି ଲୁହ ପୋଛି ଦେଉଥିଲା ହରିଆ। ହରିଆ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲେ ନୀଳିମା। ଜୁଇ ସଜଡ଼ା ସରିଛି। ନୀଳମାଧବଙ୍କ କୋକେଇକୁ ମଶାଣି ଅଭିମୁଖେ କାନ୍ଦେଇ ନେଉଥାନ୍ତି ମାଲ ଭାଇମାନେ। ଆଗେ ଆଗେ ଖଇ କଉଡ଼ି ପକେଇ ଚାଲିଛି ହରିଆ। ଜୁଇରେ ଲଦା ହେଲା ନୀଳମାଧବଙ୍କ ମଲା ଦେହ। ମୁଖାଗ୍ନି ଦେଲା ହରିଆ। ଭୋ ହୋଇ କାନ୍ଦୁଥାଏ ଆଉ କହୁଥାଏ, ବାବା ତମେ ସିନା ମୋତେ ତମଠୁ ଦୂରେଇ ଥିଲ, ହେଲେ ତମେ ନଥିଲେ ମୁଁ ଆଜି ଏତେ ବଡ଼ ହେଇନଥାନ୍ତି। ସେଇ ବୁଦା ମୂଳେ କାନ୍ଦି କାନ୍ଦି ଆଖି ବୁଜି ଦେଇଥାନ୍ତି। ଜନ୍ମ କରିନଥିଲେ ବି ଜନ୍ମ କଲା ବାପଠୁ ଅଧିକ ତମେ, ଅଧିକ। ଶେଷ ଥର ପାଇଁ ତମକୁ ବଞ୍ଚିଥିବା ଅବସ୍ଥାରେ ଦେଖିପାରିଲେନି ବାପା, ହେଲେ ହେଲେ ମୋ ଆଶା ଆଜି ପୂରଣ ହେଇଛି। ତମ ମୁହଁରେ ନିଆଁ ଟିକେ ଦେଇ ସତରେ ବାପା, ସତରେ ମୁଁ ଆଜି ଋଣମୁକ୍ତ ହେଇଛି। ଠାକୁରଙ୍କୁ ଏତିକି ମାଗୁଛି, ପୁଣି ଯଦି ଜନ୍ମ ହୁଏ ତମରି ପୁଅ ହେଇ ଜନ୍ମ ହେବାକୁ, ପୁଅ ହେଇ। ହୋ ହୋଇ ଜଳୁଥିଲା ନୀଳମାଧବଙ୍କ ମଲା ଦେହଟା।